ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡ଼େଟ୍କୁ। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଆକାଶ ମିସାଇଲ୍ ବିଷୟରେ। ରିସେଣ୍ଟଲି ଆକାଶ ମିସାଇଲ୍ର ନ୍ୟୁ ଭ୍ୟାରିଏଣ୍ଟର ଟେଷ୍ଟ କରାଯାଇଛି। ଡିଆର୍ଡିଓ ଦ୍ୱାରା ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ ପାଇଁ ବନାଯାଇଥିବା ସର୍ଫେସ୍ ଟୁ ଏୟାର ମିସାଇଲ୍ ଅଟେ। ଏହା ଡିଫେନ୍ସ ଫୋର୍ସେସ୍କୁ ତା'ର ସେବା ଯୋଗାଇ ଚାଲିଛି। ଆକାଶ ମିସାଇଲ୍ ନ୍ୟୁ ଭ୍ୟାରିଏଣ୍ଟର କ'ଣ ଅପଗ୍ରେସନ୍ କରାଯାଇଛି, ଏହା କରିବାର କାରଣ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସୋମବାର ଦିନ ଡିଆର୍ଡିଓ ଦ୍ୱାରା ଆକାଶ ମିସାଇଲ୍ର ନ୍ୟୁ ଭ୍ୟାରିଏଣ୍ଟର ଟେଷ୍ଟ କରାଗଲା। ଏଥିରେ ଇଞ୍ଜିନିୟର୍ସଙ୍କ ଦ୍ୱାରା ଡେଭଲପ୍ କରାଯାଇଥିବା ସିକର ସିଷ୍ଟମକୁ ଲଗାଯାଇଛି। ଏହା ବାଲେଶ୍ୱରରେ ଟେଷ୍ଟ କରାଗଲା। ଏହି ଟେଷ୍ଟ ଏହାର ପ୍ରଥମ ଥର ପାଇଁ ନୁହେଁ, ଏହା ଦ୍ୱିତୀୟ ଥର ପାଇଁ ଅଟେ। ଏହାର ପ୍ରଥମ ଟେଷ୍ଟ ଶନିବାର ଦିନ ବାଲେଶ୍ୱରରେ କରାଯାଇଥିଲା। ଏହା ହେଉଛି medium range surface to air missile ଅଟେ। ଇଞ୍ଜିନିୟର୍ସଙ୍କ ଦ୍ୱାରା ଡେଭଲପ୍ କରାଯାଇଥିବା ସିକର ସିଷ୍ଟମକୁ ବ୍ୟବହାର କରାଯାଇଥିଲା। ତୁମ ମନରେ ପ୍ରଶ୍ନ ଆସୁଥିବ, ସିକର ସିଷ୍ଟମ କ'ଣ? ଏହା ହେଉଛି ଟାର୍ଗେଟକୁ ଖୋଜିକି ମାରିଥାଏ। ଏହି ମିସାଇଲକୁ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ ପାଇଁ Integrated Guided Missile Development Programme ଦ୍ୱାରା କରାଯାଇଥିଲା। ଏହି ପ୍ରୋଗ୍ରାମ ଦ୍ୱାରା ନାଗ, ଅଗ୍ନି, ତ୍ରିଶୂଲ ଓ ପୃଥିବୀ ମିସାଇଲକୁ ଡିଜାଇନ୍ କରାଯାଇଥିଲା। ଏହା ହେଉଛି medium range surface to air missile ଅଟେ। ଏହା ରେଞ୍ଜ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ। ଏହି ମିସାଇଲକୁ ତାର ଲକ୍ଷ୍ୟ ପର୍ଯ୍ୟନ୍ତ ପଠାଇବା ପାଇଁ ଗୋଟିଏ high energy solid propulsion system booster ହିସାବରେ ବ୍ୟବହାର କରାଯାଇଛି ଏବଂ ଉଡ଼ିବା ପାଇଁ ତାର ପ୍ରତ୍ୟେକ ଫେଜ୍ ପାଇଁ ରାମଜେଟ୍ ରକେଟ୍ ପ୍ରପଲସନ୍ ସିଷ୍ଟମ୍ ବ୍ୟବହାର କରାଯାଇଛି। ଜୁଲାଇ 2015ରେ ଆକାଶ ମିସାଇଲକୁ ଇଣ୍ଡିଆନ୍ ଆର୍ମିରେ ଓ ମେ 5, 2015ରେ ଆକାଶ ମିସାଇଲକୁ ଇଣ୍ଡିଆନ୍ ଏୟାରଫୋର୍ସରେ ଅଫିସିଆଲି ସାମିଲ କରାଗଲା। ଆଜି ପାଇଁ ଏତିକି। ଜୟ ହିନ୍ଦ।